ସ୍ୱାଗତମ ଭାଇ ଭଉଣୀମାନଙ୍କୁ। ଆଜି ପଢ଼ିବା ଶ୍ରେଣୀ ତୃତୀୟ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଆମ ଶରୀର ଭିତରେ ଅଙ୍ଗ ଓ ପରିପାକ ବିଭାଗ। ମୁଁ ଆପଣଙ୍କର ଅମୀର ଗୁରୁଜୀ। ଆମେ ଆଜି ବିଜ୍ଞାନ ପଢ଼ିବା। ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁ, ଛୁଇଁପାରୁ, ଏଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ କହିଥାଉ ଏବଂ ଆମ ଶରୀର ଭିତରେ ଯେଉଁଗୁଡ଼ିକ ଭିତରରେ ଅଛି, ସେଗୁଡ଼ିକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ କହିଥାଉ। ବାହ୍ୟ ଅଙ୍ଗ ଗୁଡ଼ିକ ଆମେ ଯେନ୍ଟା ଦେଖିପାରୁସୁଁ, ହାତ, ନାକ, ଗୋଡ଼, କାନ ସବୁ ମଧ୍ୟ ହେଉଛନ୍ ବାହ୍ୟ ଅଙ୍ଗ। ଯେନ୍ଟା ଆମେ ଦେଖିନି ପାରୁ, ସେଟା ହେଲା ଆମ ଆଭ୍ୟନ୍ତରୀଣ ଅଙ୍ଗ। ସେ ଭିତରୁ ଗୋଟେ ଆମେ ପଢ଼ମା ଇହାଦେ ଖାଦ୍ୟନଳୀ। ଖାଦ୍ୟନଳୀ ଗୁଡ଼ିକ ଆମେ ଯେଉଁ ବାଟରେ ଆମେ ଖାଦ୍ୟ ଖାଇଥାଉ, ସେଗୁଡ଼ିକୁ ଆମେ ଖାଦ୍ୟନଳୀ କହିଥାଉ। ଆମ ମୁହଁ ପାଖରେ ଏଇ ଗଳାରେ ଦୁଇ ପ୍ରକାର ନଳୀ ଅଛି। ଗୋଟେ ଶ୍ୱାସ ନଳୀ ଆଉ ଗୋଟେ ହେଉଛି ଖାଦ୍ୟ ନଳୀ। ଯେତେବେଳେ ଖାଦ୍ୟ ଆମେ ଖାଇଥାଉ, ସେତେବେଳେ ଶ୍ୱାସ ନଳୀ ବନ୍ଦ ଥାଏ ଏବଂ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେତେବେଳେ ଖାଦ୍ୟ ନଳୀ ବନ୍ଦ ଥାଏ। ଏଇ ଯଦି ଦୁହିଟା ଯଦି ଖୋଲା ହେଇଯିବ, ଆମକୁ ହୁଚକି ଆସେ। ସେଥିପାଇଁ ତାପରେ ଜାଣିବା ଆମେ ଫୁସଫୁସ। ଫୁସଫୁସ ହେଉଛି ଆମର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁ ଅଙ୍ଗରେ ଆମେ ଶ୍ୱାସକ୍ରିୟା କରିଥାଉ। ଆମେ ନାକ ତଳେ କିଛି ସମୟ ପାଇଁ ହାତ ରଖି ଜାଣିପାରୁଛୁ ଯେ କିଛି ପବନ ନାକ ମଧ୍ୟ ଦେଇ ଛାତି ଭିତରକୁ ପ୍ରବେଶ କରୁଛି ଓ କିଛି ପବନ ପୁଣି ବାହାରକୁ ଆସୁଛି। ନିଶ୍ୱାସ ଛାଡ଼ିବା ଦ୍ୱାରା ପବନ ନାକ ବାଟେ ଦେଇ ବାହାରକୁ ଆସିଲା। ଏଗୁଡ଼ିକୁ ଆମେ କହିସୁଁ ନିଶ୍ୱାସ। ପ୍ରଶ୍ୱାସ ଗୁଡ଼ିକ ହେଲା ବାୟୁ ଦ୍ୱାରା ପବନ ଆମ ଶରୀର ଭିତରକୁ ଗଲା। ଯେନ୍ଟା ଆମେ ଛାଡ଼ୁସୁଁ, ସେଟା ହେଲା ନିଶ୍ୱାସ ଆଉ ଯେନ୍ଟା ଗ୍ରହଣ କରସୁଁ, ସେଟା ହେଲା ଆମେ ପ୍ରଶ୍ୱାସ। ଆମେ ଇହାଦେ ଜାନ୍ମା, ଛାତି ଭିତରେ ଆମର ଯେନ୍ ଛାତି ଅଛି, ଛାତିର ଦୁଇ ପାଖରେ ଦୁଇଟା ଦୁଇଟା ଥଳି ଅଛି, ସେଟା କହିସୁଁ ଆମେ ଫୁସଫୁସ। ତା ଭିତରକୁ ପବନ ଯାଏ ଓ ପୁଣି ବାହାରକୁ ଆସେ। ପବନ ନାକ ଭିତରକୁ ନେବାକୁ ଆମେ ପ୍ରଶ୍ୱାସ କହୁ ଏବଂ ବାହାରକୁ ଛାଡ଼ିବାକୁ ଆମେ ନିଶ୍ୱାସ କହିଥାଉ। ଏହି ପବନ ନେବା ଆଣିବା କାର୍ଯ୍ୟକୁ ଆମେ ଶ୍ୱାସକ୍ରିୟା କହିଥାଉ। ଏହାଦ୍ୱାରା ଫୁସଫୁସର ରକ୍ତ ବିଶୁଦ୍ଧ ହୋଇଥାଏ। ଯେତେବେଳେ ଆମେ ପ୍ରଶ୍ୱାସ ବାୟୁ ନାକ ବାଟରେ ଶ୍ୱାସ ନଳୀ ଦେଇ ଫୁସଫୁସକୁ ଯାଏ ଏବଂ ନିଶ୍ୱାସ ବାୟୁ ଫୁସଫୁସ ଦେଇ ଶ୍ୱାସ ନଳୀ ଦେଇ ନାକ ବାହାରକୁ ଆସେ। ଜାଣିବା ଆମେ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମେ କାହାକୁ କହିଥାଉ? ଯେନ୍ଟା ଆମ ଛାତି କିଛି ଦେଖମା, ଦୁକ୍ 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 ହେଉଛି, ସେଟା ହେଉଛି ଆମର ହୃତ୍ପିଣ୍ଡ। ଏହି ହୃତ୍ପିଣ୍ଡଟି ଛାତିର ମଧ୍ୟଛନ୍ଦା ଉପରକୁ ଦୁଇ ଫୁସଫୁସ ମଝିରେ ବାଁ ପଟକୁ ଅବସ୍ଥିତ। ଯେନ୍ ଅଛି ଆମର୍ ଫୁସଫୁସ, ଫୁସଫୁସର ତଲେ ଅଛି ମଧ୍ୟଛନ୍ଦା ବେଲେ ମଝାମଝି ଅଛି। ଯେନ୍ ଚିତ୍ର ଦେଖୁଛ, ଏ ଚିତ୍ର ହେଉଛି ହୃତ୍ପିଣ୍ଡର ଚିତ୍ର। ଏହି ହୃତ୍ପିଣ୍ଡର ଚିତ୍ର ଆମର୍ ବାୟୁକୁ ପ୍ରସାରିତ ଏବଂ ସଂକୁଚିତ ହେବାକୁ ଆମେ ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାକୁ ହୃତ୍ପିଣ୍ଡର ସ୍ପନ୍ଦନ ଅଟେ। ଯେନେ ଆମେ ଧୁକ୍ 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 ହେଉଛି, ସେଟା ହେଉଛି ହୃତ୍ପିଣ୍ଡର ସ୍ପନ୍ଦନ। ଏଇ ଯେନ୍ ସ୍ପନ୍ଦନ ହେଲା, ଏ ସ୍ପନ୍ଦନ ଗୋଟେ ମିନିଟ୍ରେ 72 ଥର ଧୁକ୍ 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 ହେସି। ସମସ୍ତେ ନିଜର ଛାତିକେ ଛି ଦେଖ, ସମସ୍ତେ ଜାଣିପାରବ। ତାପରେ ଆମେ ଜାଣିବା ଆମର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର ରକ୍ତନଳୀ, ଯେନ୍ଟାକି ଆମର ରକ୍ତନଳୀ ସାହାଯ୍ୟରେ ଆମେ ଆମର ସବୁ ଅଂଶର ବିଛାଇ ହୋଇ ରହିଛି ଏହି ରକ୍ତନଳୀ ଗୁଡ଼ିକ। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା କରେ। ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରିଥାଏ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ ଏବଂ ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଏଇ ଯେନ୍ ଦିଶୁଛେ ଚିତ୍ରରେ, ଲାଲ ଲାଲ ରଙ୍ଗର ଯେନ୍ ଛିର୍ ମାନେ ଯାଇଛେ, ଏଇଟା ହଉଛେ ରକ୍ତନଳୀ। ତାପରେ ଏଇ ରକ୍ତନଳୀ ଗୁଡ଼ିକ ଆମର୍ ହାତରେ ଯେନ୍ ହାତ କିଛି ଦେଖବ, ନାଡ଼ି ଯେନ୍ଟା କହିସୁଁ ଆମେ, ସେ ନାଡ଼ି କିଛି ଦେଖିଲେ ସେ ଗୋଟେ ହଉଛେ, ସେଟା ଗୋଟେ ହଉଛେ ଆମର ରକ୍ତନଳୀ। ତାପରେ ଆମର ସବୁଆଡ଼େ ଗୋଟେ ରକ୍ତନଳୀ ବିଛେଇକିରି ଅଛି। ରକ୍ତନଳୀ ମାନେ ଅଛି। ରକ୍ତନଳୀ ଗୁଡ଼ିକ ଦୁଇ ପ୍ରକାର, ଗୋଟେ ହେଉଛି ଶ୍ୱେତ ରକ୍ତ କଣିକା ଆଉ ଗୋଟେ ହେଉଛି ଲୋହିତ ରକ୍ତ କଣିକା। ଏଇଟା ଏହି ଏଗୁଡ଼ିକ ଟିକେ ତୁମେମାନେ ଜାଣିଥ, ଯେନ୍ଟାକି ପଛେ କାମ ଦେବା ବହୁତ। 10 କ୍ଲାସ୍ ବେଳକେ ଏଇଟା କାମ ଦେବା।